ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 920 ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କା ହୋଇଛି। ସେହି ସମୟରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 850 ଟଙ୍କା ବଢ଼ି 1,06,700 ଟଙ୍କା ହୋଇଛି। ଗତ ସପ୍ତାହରୁ ଲଗାତାର ଭାବେ ସୁନା ମହଙ୍ଗା ହେବାରେ ଲାଗିଛି। ସେହିପରି ରୂପା କେଜି 1,000 ଟଙ୍କା ବଢ଼ି 1,60,000 ଟଙ୍କା ହୋଇଯାଇଛି। ଜାତୀୟ ସ୍ତରରେ ସୁନା 10 ଗ୍ରାମ ପିଛା 1,29,500 ଟଙ୍କାକୁ ବୃଦ୍ଧି ପାଇଛି। ବିଶ୍ୱ ସ୍ତରରେ ଦର ବୃଦ୍ଧି ଜାରି ରହିବା ଏବଂ ଭୂ ରାଜନୈତିକ ସଙ୍କଟ ପ୍ରଭାବରେ ନିବେଶକମାନେ ସୁନାରେ ନିବେଶ କରୁଥିବାରୁ ତାହାର ଦାମ ବଢ଼ୁଥିବା କୁହାଯାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ $3,831 ଅଧିକ ହୋଇଛି। ଯେଉଁ ହାରରେ ଦର ବଢ଼ୁଛି, ଖୁବ୍ ଶୀଘ୍ର ଦାମ $4,000 ଅତିକ୍ରମ କରାଯିବା ଆଶଙ୍କା କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନାର ଦରରେ 40,550 ଟଙ୍କା ବୃଦ୍ଧି ଘଟିଛି। 2024 ଡିସେମ୍ବର 31ରେ ସୁନାର ଦର 78,950 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଦାମ ବହୁତ ମାତ୍ରାରେ ବୃଦ୍ଧି ପାଇଛି।